ଆଜି ଆମେ ବାହାରିଛୁ ଫତେଗଡ଼ ରାମ ମନ୍ଦିର। ଆମେ ଏବେ ମୁଣ୍ଡିଆ ଉପରେ ଚଢ଼ୁଛୁ, ଫତେଗଡ଼ ରାମ ମନ୍ଦିର ମୁଣ୍ଡିଆ ଉପରେ। ଦେଖିଲ ଏଠି ବୁଲେଟ୍ଟେ ଅଛି, ଏଠି ପାର୍କିଂ ଗୋଟେ ଅଛି, ବହୁତ ବଡ଼ ମୁଣ୍ଡିଆ। ମହାପୁର ରାମ ମନ୍ଦିର ସେ ଉପରେ ଅଛନ୍ତି ରାମନାଥ। ଏବେ ଆମେ ବହୁତ ମୁଣ୍ଡିଆ ଉପରେ ଯାଉଛୁ, ବଡ଼ ମୁଣ୍ଡିଆ ଉପରେ ଘାଟି, ବଡ଼ ଘାଟି ଏଇଟା। ଅବିକା ଆମେ ଏଇଠି ପହଞ୍ଚି ଗଲୁ ରାମ ମନ୍ଦିର। ପ୍ରବଳ ଭିଡ଼, କେତେ ଲୋକ ଦେଖନ୍ତୁ ଭାଇ, ପୁରା ଲୋକ ମନ୍ଦିର ଚାରିକ୍ରମା ବୁଲୁଛୁ ଆମେ। ଏବେ ଚାଲିକି ଗଲୁ ମନ୍ଦିର ଭିତରକୁ, ଦେଖନ୍ତୁ ଇଏ ମନ୍ଦିର ଭିତର ପହଡ଼ ଭରିଛି। ଦେଖନ୍ତୁ କେତେ ଗହଳି, ବହୁତ ସୁନ୍ଦର ଜାଗାଟିଏ। ପ୍ରବଳ ଭିଡ଼ ଆଜି, ଲୋକ ବହୁତ ଅପେକ୍ଷା କରିଛନ୍ତି ମହାପ୍ରଭୁ ଦର୍ଶନ କରିବେ ବୋଲି। ପହଡ଼ ଏବେ ଖୋଲା ହେଇନାହିଁ, ପହଡ଼ ଦେଖ ଖୋଲା ହେଲା, କେତେ ଗହଳି ଲାଇନରେ ଅବିକା ଅଛନ୍ତି ଭକ୍ତମାନେ। ମହାପ୍ରଭୁ ଦର୍ଶନ କରୁଛନ୍ତି, ଅବିକା ଆମେ ଭିତରକୁ ଆସିଗଲୁ ମହାପ୍ରଭୁ ଭିତରକୁ। ଅବିକା ରାମ ଦେଖନ୍ତୁ ଶ୍ରୀରାମ।